ଯାହା ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି ସେଇଟା ଆଜି ପୁରା ହେବାକୁ ଯାଉଛି ଆଉ ଯେଉଁଥିପାଇଁ କି ମୁଁ ବହୁତ ଖୁସି ଅଛି। ନମସ୍କାର, ମୁଁ ଶ୍ରାବଣୀ ଆଉ ମୁଁ ଏବେ ପଶ୍ଚିମ ଓଡ଼ିଶାରେ ରହୁଛି। ତ ଆପଣମାନଙ୍କୁ ଆଜିର ବ୍ଲଗ୍‌କୁ ବହୁତ ବହୁତ ୱେଲକମ୍। ସକାଳୁ ଉଠିକି ଏଇଠି ମୁଁ ପୁର ଦିଏ ଇଡଲି ଟିକେ ବନେଇଥିଲି। ତାପରେ ଆଉ କ'ଣ ଡ୍ୟୁଟିରେ ଯାଇକି ସବୁ କାମ ସାରିଲା ପରେ ସବୁଦିନ ଭଳିଆ ଆଜି ମଧ୍ୟ ଲଞ୍ଚଟି ମନ୍ଦିରରେ ହେଇଥିଲା। ଡ୍ୟୁଟିରୁ ସରି ସାରିଲା ପରେ ଆମେ ଟିକେ ଯାଇଥିଲୁ ବିଶାଲ, ଯେହେତୁ ମ୍ୟାମ୍‌ଙ୍କର କିଛି କିଣାକିଣି କରିବାର ଥିଲା। ମୋର ତ ସେମିତି କିଛି ଖାସ୍ କିଣାକିଣି କରିବାର ନଥିଲା, କିନ୍ତୁ ସେଠି ଯାଇକି ଦେଖିଲା ପରେ ନା ସବୁ ଜିନିଷର ପ୍ରାଇସ୍ ଉପରେ ନା ଅଫର୍ ଚାଲିଛି, ଯେଉଁଟାକି ନା ବହୁତ କମ୍ ପ୍ରାଇସ୍‌ରେ ଆପଣଙ୍କୁ ଭଲ ଭଲ ଜିନିଷ ମିଳିଯିବ। ତ ଆପଣମାନେ ଆପଣଙ୍କର ପାଖ ବିଶାଲ ଷ୍ଟୋରକୁ ଯାଇକି ଭିଜିଟ୍ କଲେ ହିଁ ଜାଣିପାରିବେ। ଆଉ ଏବେ ଦେଖନ୍ତୁ ଏଇ ଯେଉଁ ଛୋଟ ଗୋଟେ ଗ୍ଲାସ୍‌ଟା ହେଇଛି ନା, ତ ଏହାର ପ୍ରାଇସ୍‌ଟା ମାତ୍ର 19 ଟଙ୍କା। ଆଉ ଯେଉଁ ମୁଁ କହୁଥିଲି କି କେବେ ମୁଁ ସ୍ୱପ୍ନରେ ଭାବିନଥିଲି, ସତ କଥା କହୁଛି ସାଙ୍ଗମାନେ, ମାଆର ଆଶୀଷ ମିଳିବ, ମାଆର କୃପା ମିଳିବ, ବହୁତ ଭାଗ୍ୟର କଥା। ମୁଁ କେବେ ସ୍ୱପ୍ନରେ ବି ତ ଭାବିନଥିଲି କି ମାଆକୁ ମୁଁ ମୋ ଘରେ ରଖିକି ପୂଜା କରିପାରିବି ରୁମ୍‌ରେ। ତ ସେଇଥିପାଇଁ ମୁଁ ବହୁତ ଖୁସି ଅଛି। ଯାହା ହଉ ମାଆର କୃପାରୁ ମୁଁ ମାଆକୁ ରଖିକି ପୂଜା କରିପାରୁଛି, ସେଇଥିପାଇଁ ମୁଁ ବହୁତ ବହୁତ ଖୁସି ଅଛି। ଏଇସବୁ ଯାହା ବି ସାମାନ ଦେଖୁଛନ୍ତି, ମୁଁ ମନ୍ଦିର ପାଇଁ ବି କିଛି ଆଣିଛି ଆଉ ନିଜେ ଘରେ ରଖି ପୂଜା କରିବି, ଯାହାର ବ୍ଲଗ୍ ଆପଣମାନଙ୍କୁ ଆଗକୁ ଆଗକୁ ଆସିବ।